जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। नित्य नव्य रूप केली कृष्ण भाव संपदा, कृष्ण राग बंध गोप यौवने तु कंपदा। कृष्ण रूप वेश केली लग्न तत्समाधिका, महामात्म पद पद्म दास्य दास्तु राधिका। जय जय श्री राधे, जय जय श्री राधे, जय जय श्री राधे। आज राधा नाम आरंभ बड़ आश्चर्य कथा। माँ राधाराणी जन्म अष्टमी तिथि हलाबेर व्रत किंतु गोटे एत सुंदर दर्शन ये पर्वटी को पालन करुंट उत्कलवासी सारा भारतवासी राधा पाद दर्शन रे अंला नवमी ता पुणी कौटी ना भव्य मंदिर साक्षी गोपाल स्थान रे माने सबुठी पालन करा जाउछि अनेक वैष्णव राधाकृष्ण मंदिर रे किंतु विशेष स्थान अधिकार करिछि साक्षी गोपाल जो गोपाल साक्षी दबा को आसिकी ए जगार पहुँची छंती गोटे कथा पुणी साक्षी गोपाल जदि साक्षी दबा को आसी गोपाल रे पहुँचिले ताले सुंदर कथाटी होची गोपाल महाप्रभु पाखे राधाकर जो दर्शन राधाकर पुणी पाद दर्शन जो मंदिर आपण देखुं हूँ मुखशाला मुखशाला उपरे चक्र वैष्णवीय केन्द्र मंदिर रे आपण बड़ सुंदर भाव देखुं महाप्रभु श्री जगन्नाथंकर मंदिर उपरे जमती नील चक्र साक्षी गोपाल मंदिर उपरे सेमिति नील चक्र 88 फुट 6 इंच विशिष्ट ये मुख्य मंदिर बा मुख्य विमान आपण जहाँ को देखुं पतित पावन बाना बोली कहा जाए अरुण स्तंभ बोली स्तंभ अरुण स्तंभ कितु यार उच्चता 88 फुट 6 इंच नील चक्र जमी सेठार ये नील चक्र 5 फुट 3 इंच आपण जो नील चक्र देखुं कितु विलक्षण एति यठार जो नील रंगर बानाटी उड़ू जेहेतु श्याम श्वेत अरुणांग जलधरणी धरो फूल पंके रुहस्ता श्याम श्वेत अरुणांगा अर्थ श्यामल वर्ण श्याम नव नीरद नील सुंदर तनु जे महाप्रभु गोपाल जीव साखी जे दबा को आसी गोपाल बा कृष्ण नटवर नागर तेणुक कृष्ण प्राधान्य थिबारु तुलसी आपण देखुं अरुण स्तंभ पाखे ये जो अरुण स्तंभ आपण देखुं एठार तुलसी एवं जेमितिका श्रीमंदिर सिंहद्वार अरुण स्तंभ चारिपटे तुलसी माने महाप्रभुंकर माने बेढ़ा तैयारी करा जाइछि सेई भली एठारे मध्य अरुण स्तंभ को अब चारिपट मध्य रहिछि आबद्ध एपटे भक्त माने जाउछन्ति आपण देखुं एठिकार प्रशासन पई गोटे स्वतंत्र धरण फांडी माने बसई दिया जाइछि फांडी मने पड़गला फांडी कथा मन पचारे तेणु फांडी थाना कोर्ट कचेरी ये दुनिया रे विशेष भाव में तीन जन को सावधान रहा दरकार आगे दुई जन को थिला एबे आउ जने हे गले तीन जन दी जन एपटे देखुं अरुण स्तंभ अविद्यमान उरुजस्य सह अरुण तेणु एठारे मध्य छेकड़े सुंदर भोग साक्षी गोपाल भोग आपण जमीका डालींब खजा एवं अन्यान्य सब देखुं एक डालींब कहा जाए डालींब कहीं जमीका आपण देखिए डालींब टिके ऊपर चोपा छड़ेदेले कोला कोला दाना दाना है कि ता भितर थिवो ये सेमिति लुणी खुरुमा विभिन्न प्रकार प्रसाद एठारे महाप्रभु को भोग लगे तेणुक एटारे आपण देखुं भोग आज जो मैंने आसुचंती समस्ते प्रसाद किणिकी महाप्रभु को सेपटे देखुं महाप्रभु श्री पतित पावनकर कौन वेश श्रृंगार हो सारे गोटे आश्चर्य कथा आज दिन की कार्तिक मास शुक्लपक्ष नवमी ये कार्तिक मास शुक्लपक्ष नवमी टी कौन ना आज श्री दुर्गा देवी अनुकल्प नवमी पूजा ये गोटे कथा पुणी जगमोहन भोग आज जगधात्री पूजा बा अँला पूजा श्रीमंदिर अन्यत्र सर्वत्र आज अँला नवमी कई कई अँला नवमी आमलकी नवमी आंला नवमी आमला आमला नवमी रूप से पूजा करी तेबे श्री राधाकर विशेष आज दिन टी कौन ना पाद दर्शन उत्सव तेबे आज आउ गोटे कथा अच्छी जेहेतु आम आमर इतिहास को भूली पारानी कारण आज जयराजगुरु जयंती तेबे श्रेष्ठ कथा आज अँला नवमी बास्तव में धर्ममास कार्तिक शुक्ल नवमी टी कौन ना अँला नवमी रूप से परिचित महाप्रभुंकर नवमी को बहु इष्टत्व प्रतिपादन कला बेले
ମହାପ୍ରଭୁ ଯେତେବେଳେ ଆପଣ ଦେଖିବେ ଏକ ଶ୍ରେଷ୍ଠ ଦର୍ଶନ କେଉଁଠି ନା ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଗଲାବେଳେ ନବମୀ ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କୁ, କିନ୍ତୁ ଆଜି ହେଉଛି ପାଦ ଦର୍ଶନ ରାଧାରାଣୀଙ୍କର। ଗୋଟିଏ ବୈଷ୍ଣବ କୈନ୍ଦ୍ରିକ ବିଷ୍ଣୁ କୈନ୍ଦ୍ରିକ ହେଲାବେଳେ ଆଜି ହେଉଛି ଶକ୍ତି କୈନ୍ଦ୍ରିକ ଉପାସନା। ଆରେ ଯିଏ ଯିବ ରାଧାଙ୍କୁ ଦର୍ଶନ କରିବ, ପାଦଙ୍କୁ ଦର୍ଶନ କରିବ, ସେ କ'ଣ କୃଷ୍ଣଙ୍କୁ ଦର୍ଶନ କରିବନି? କରିବ। କିନ୍ତୁ ରାଧାଦେବୀଙ୍କର ପାଦ ଦର୍ଶନର ମୁଖ୍ୟତଃ ଆପଣମାନେ ଏଯାବତ୍ ବଡ଼ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ଯେ ଆମର ସୌମ୍ୟ ରଞ୍ଜନ ପଣ୍ଡା ମହୋଦୟ, ଶେଷଦେବ ମହୋଦୟ ଏମାନେ ସମସ୍ତେ ସାକ୍ଷୀ ଗୋପାଳଙ୍କ ବିଷୟରେ ଆପଣଙ୍କୁ ସିଧା ପ୍ରସାରଣ ମାଧ୍ୟମରେ କହୁଥିଲେ। ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ, ଅନ୍ୟପକ୍ଷରେ ଆପଣମାନଙ୍କୁ ବଡ଼ ସୁନ୍ଦର ଭାବରେ ଅବଗତ କରାଇଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ସେ ମଧ୍ୟ ଆଜି ଦିନଯାକ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଅଛନ୍ତି। ଭକ୍ତମାନେ ଏଠି କେଡ଼େ ସୁନ୍ଦର ଭାବରେ ଦର୍ଶନ କରିବାକୁ ଯେଉଁ ବ୍ୟାରିଗେଟ୍ର ସୁବିଧା କରାଯାଇଛି, ଜଣେ ଜଣେ ଦର୍ଶନ କରିବେ ପୁଣି ବୁଲିକି ଯିବେ, ବଡ଼ ମାନେ ସୁନ୍ଦର ପରିସ୍ଥିତି ଆଜି। ଏବଂ କିନ୍ତୁ ଏକ ଆଶ୍ଚର୍ଯ୍ୟର କଥା, ପାଦ ଯେତେବେଳେ ଅନ୍ୟ ବର୍ଷ ସବୁ ଛୁଇଁ ପାରୁଥିଲେ, ଏବେ ଆଉ ଛୁଇଁବା ପାଇଁ ମନା। କାହିଁକି ନା ଦର୍ଶନ କର, ଯାଅ ସୁନ୍ଦର ଭାବରେ। ତେଣୁ ଏହି ଭାବଧାରାରେ ଆଜି ଭକ୍ତମାନେ ସମସ୍ତେ ସିଂହଦ୍ୱାର ଦେଇ, ସାକ୍ଷୀ ଗୋପାଳ ସାକ୍ଷୀ ଗୋପୀନାଥଙ୍କ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ମନ୍ଦିର ଭିତରକୁ। ତେବେ ଆଜିର ଯେଉଁ ବୃକ୍ଷର ଗୋଟିଏ ପୂଜା, ଆଜି ମହାପ୍ରଭୁ ବୃକ୍ଷକୁ କେତେ ପ୍ରାଧାନ୍ୟ ଦିଅନ୍ତି, ଭକ୍ତମାନେ ଧାଡ଼ି ହୋଇକି ଯାଉଛନ୍ତି। ଏପଟେ ମଧ୍ୟ ଅସ୍ଥାୟୀ ଶିବିର ପ୍ରସ୍ତୁତ କରାଯାଇଛି, ବାଉଁଶ ବ୍ୟାରିଗେଟ୍ ବନ୍ଧା ଯାଇଛି, କାଠ ବାଉଁଶରେ ବ୍ୟାରିଗେଟ୍, ଆଉ ମଝିରେ ଭକ୍ତମାନେ ବଡ଼ ଖୁସିରେ ସକାଳ ଦର୍ଶନ ଯେଉଁମାନେ ଖୁସିରେ ଯିବେ। ଗ୍ରୀଷ୍ମର ଉତ୍ତାପ ବେଶୀ ନଥିବ, ତାପରେ ଟିକେ ଗ୍ରୀଷ୍ମର ଉତ୍ତାପ ଆସିବ, କିନ୍ତୁ ତାପରେ ପୁଣି ଥଣ୍ଡା ଆସିଯିବ। କିନ୍ତୁ ଭକ୍ତମାନେ ବଡ଼ ସୁନ୍ଦର ଭାବରେ ମାଆମାନେ ଯାଉଛନ୍ତି ଦର୍ଶନ କରିବାକୁ, ଆଉ ସମସ୍ତେ ଗୋଟିଏ ଗୋଟିଏ ଟୀକା ଲଗାଇଛନ୍ତି, ତିଲକ ଲଗାଇଛନ୍ତି, ହଳଦିଆ ତିଲକ ମା ରାଧାରାଣୀଙ୍କ ନାଁରେ ତିଲକ ଲଗାଇଛନ୍ତି। ଯଦିଓ ପୁଣି ଜଣେ ମାସ୍କ ବାନ୍ଧିଛନ୍ତି, ଦେଖନ୍ତୁ ଏ ମା ଆମକୁ କେତେ ସଚେତନତାର ବାର୍ତ୍ତା ଦେଉଛନ୍ତି। ତେବେ ଆଜିର ହେଉଛି କ'ଣ ନା ରାଧାଙ୍କର ପାଦ ଦର୍ଶନ ଉତ୍ସବ ହେଲା ବେଳେ ଅଁଳା ବୃକ୍ଷର ପୂଜା। ଆଜି ହବିଷ୍ୟାଳି କାର୍ତ୍ତିକ ହବିଷ୍ୟାଳି ମାନେ ଯେଉଁମାନେ ହବିଷ କରୁଛନ୍ତି ସେମାନଙ୍କୁ ପୂଜା କରୁଛନ୍ତି, ଅଁଳା ଧାତ୍ରୀ ବା ଜଗଧାତ୍ରୀ ପୂଜା। ତେବେ କଥା ଆସିଛି କାହିଁକି ନା ଦୈତ୍ୟରାଜ ଜଳନ୍ଧର ବଧ ପାଇଁ ଭଗବାନ ବିଷ୍ଣୁ କ'ଣ କଲେ ନା କପଟ ଆଚରଣ କରିକି ଜଳନ୍ଧରଙ୍କ ପତ୍ନୀ ମହାସତୀ ବୃନ୍ଦାବତୀଙ୍କ ସତୀତ୍ୱକୁ ଲୁଣ୍ଠନ କଲେ ବା ହରଣ କଲେ। ମହାସାଧ୍ୱୀ ସତୀ ବୃନ୍ଦାବତୀ ନିଜର ସତୀତ୍ୱ ହରେଇ ଅଗ୍ନିରେ ଝାସ ଦେବା ଫଳରେ ବିଷ୍ଣୁ ଦୁଃଖରେ ମ୍ରିୟମାଣ ହୋଇ ଅସହ୍ୟ ଯନ୍ତ୍ରଣା ଅନୁଭବ କଲେ। କାରଣ ଭଗବାନ ନିଜ ଭୁଲକୁ କେମିତି ମାନନ୍ତି ଏଇଠି ଆପଣମାନେ ଦେଖୁଛନ୍ତି। ତୁଳସୀ ଧାରଣ କରିଛନ୍ତି ମହାପ୍ରଭୁ, ତୁଳସୀ ବେଶ ଆଜି ମାନେ ବାରଟିକୁ ଦେଖିଲେ ବଡ଼ ସୁନ୍ଦର ଭାବରେ ବୁଧବାରରେ ମହାପ୍ରଭୁ ଆଜି ସମ୍ପୂର୍ଣ୍ଣ ଭାବରେ ସବୁଜ, ଆଜି ମାନେ ମହାପ୍ରଭୁ ଗ୍ରୀନ୍ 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 ହେଇଛନ୍ତି ନିଜେ। ସବୁଜତା ତାଙ୍କଠାରୁ, ସ୍ୱଚ୍ଛତା ତାଙ୍କ ପାଖରୁ ଶିଖ। ମହାପ୍ରଭୁ କେମିତି ସବୁଜ, ସବୁଜ ଅର୍ଥ ମାନେ ଯେମିତି ଚିର ସବୁଜ ଗୋଟେ କୁହାଯାଏ, କାରଣ ମହାପ୍ରଭୁ ନିଜେ ତ ଚିର ସବୁଜ, କିନ୍ତୁ ସବୁଜ ରଙ୍ଗ ଯେଉଁ ସବୁଜ ରଙ୍ଗରେ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି କେବଳ ତୁଳସୀ ମାଳ ଏତେ ଅଧିକ ଲାଗିଛି, ପୁଷ୍ପ ମଧ୍ୟ ଲାଗିଛି ମହାପ୍ରଭୁଙ୍କୁ, ହଳଦିଆ ପୁଷ୍ପ ଲାଗିଛି, ଧଳା ପୁଷ୍ପ ଲାଗିଛି। ତେବେ ଭଗବାନ ଦୁଃଖରେ ମ୍ରିୟମାଣ ହେଲା ପରେ ତ ତୁଳସୀଙ୍କୁ ଧାରଣ କଲେ ବୃନ୍ଦାବତୀ ତୁଳସୀ, କିନ୍ତୁ ତାର କଥା ଆସିଛି କ'ଣ ନା ଦେବଗଣ ମାନେ ସ୍ତୁତି କଲେ, ସେଠି ଭଗବାନେ ସ୍ଥାଣୁ ହେଇଗଲେ। ନିଜ ଭୁଲକୁ ଯେତେବେଳେ ବୁଝିପାରିଲେ ମହାପ୍ରଭୁ ଯେ ତୁଳସୀର ଦୋଷ କ'ଣ, ସେ ଦୋଷକୁ ନିଜେ ଗ୍ରହଣ କରିବାକୁ ପ୍ରସ୍ତୁତ ହେଲେ। ସେ ତ ଅନ୍ୟମାନଙ୍କ ପାଇଁ ସେ ନିଜେ ଭୁଲ କରନ୍ତି, ମହାପ୍ରଭୁ ଭକ୍ତ ପାଇଁ ଚୋରି କରନ୍ତି, ମହାପ୍ରଭୁ ଭକ୍ତମାନଙ୍କୁ ଜନକଲ୍ୟାଣ ପାଇଁ ନିଜେ ଜାଣିଶୁଣିକି ସେମାନଙ୍କ ଉଦ୍ଧାର ପାଇଁ ବି ଭୁଲ କରନ୍ତି। ଆମର ଗୋଟିଏ କଥା ଅଛି, ଯେମିତିକା ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟକଳାପରେ ତାଙ୍କ ପାଖରେ ଭୁଲ ନଥାଏ, ସେ ନିଜ ପାଇଁ କିଛି କରନ୍ତିନି, ତେଣୁକରି ସେ ଭଗବାନ। କିନ୍ତୁ ଦେବଗଣମାନେ କ'ଣ କଲେ, ସ୍ତୁତି କଲେ ଯୋଗମାୟାଙ୍କୁ, ଯୋଗମାୟା ବୃନ୍ଦାବତୀଙ୍କୁ ଉଦ୍ଧାର କଲେ। ଅର୍ଥାତ୍ ବୃନ୍ଦାବତୀଙ୍କ ଆତ୍ମା କ'ଣ ହେଲା ନା ରଜ ସତ୍ୱ ଏବଂ ତମ, ଇଏ ତିନି ଗୁଣ ରୂପ ଧାରଣ କଲା। ଯେଉଁ ତିନି ଗୁଣ ରୂପ ଧାରଣ କଲା, ସେ ତିନି ଗୁଣ ରୂପ ଧାରଣରେ ରଜ ଗୁଣ ଭାବରେ ଶାରଦାଙ୍କ ଶରୀରରେ ଏବଂ ସତ୍ୱ ଭାବରେ ଗୌରୀଙ୍କ ଅଙ୍ଗରେ, ତମ ଭାବରେ ଲକ୍ଷ୍ମୀ ଦେବୀଙ୍କ ଶରୀରରେ ମିଳିତ ହେଲା। ସେଇ ତ୍ରିଗୁଣ ବା ତିନି ଗୁଣ କ'ଣ ହେଲେ ନା ତିନୋଟି ବୃକ୍ଷରେ ପରିଣତ ହେଲେ। ତିନୋଟି ବୃକ୍ଷରେ ପରିଣତ ହେଲେ କ'ଣ ହେଲେ
ନା ରଜଗୁଣ ବୃକ୍ଷରେ ଅଁଳାଙ୍କର ଜନ୍ମ ବା ଅଁଳା ବୃକ୍ଷର ଉତ୍ପତ୍ତି, ସତ୍ଵଗୁଣରେ ତୁଳସୀଙ୍କର ଉତ୍ପତ୍ତି ଏବଂ ତମ ଗୁଣରୁ ମାଳତୀ ବୃକ୍ଷ ରୂପରେ ଉତ୍ପତ୍ତି ହେଲେ। ତେବେ ଅଁଳା ଏବଂ ତୁଳସୀ ଶ୍ରୀ ବିଷ୍ଣୁଙ୍କ ସେବାରେ ନିତ୍ୟ ନୈମିତ ନିୟୋଜିତ ହେଲା ବେଳେ ମାଳତୀ ଶ୍ରୀ ବିଷ୍ଣୁଙ୍କ ଶୟନ କାର୍ଯ୍ୟରେ ହିଁ ବ୍ୟବହାର କରାଯାଆନ୍ତି। ଏବେ ଆପଣ ମାଳତୀ ଦେଖିବାକୁ ପାଇବେନି, ଶୟନ କାର୍ଯ୍ୟରେ ବଡ଼ ସିଂହାରରେ ମାଳତୀ। ତେବେ ଅଁଳା ଆଉ ତୁଳସୀ ଏକତ୍ର ପୂଜା ପାଇଲେ। ପଦ୍ମପୁରାଣ ଉତ୍ତରଖଣ୍ଡକୁ ଯଦି ଆମେ କାର୍ତ୍ତିକ ମହାତ୍ମାରେ ଦେଖିବା, ଅଁଳା ଏବଂ ତୁଳସୀଙ୍କ ମହିମା ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। କ'ଣ କରାଯାଇଛି ନା, ଆପଣ ଦେଖିବେ ଅଁଳା ଏବଂ ତୁଳସୀ ଶ୍ରୀ ବିଷ୍ଣୁଙ୍କର ଅତି ପ୍ରିୟ। ପତ୍ର ସହିତ ଅଁଳା ଫଳ ବା କୋଳି ଏବଂ ତୁଳସୀ ବିଷ୍ଣୁଙ୍କୁ ଅର୍ପଣ କଲେ ମହାପ୍ରଭୁ ବହୁତ ସନ୍ତୋଷ ଲାଭ କରନ୍ତି। ତେଣୁ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଦେବତା ଓ ଋଷିମାନଙ୍କ ଗହଣରେ ଅଁଳା ବୃକ୍ଷରେ ହିଁ ଅବସ୍ଥାନ କରନ୍ତି। ତେଣୁ ଅଁଳା ବୃକ୍ଷକୁ ପୂଜା କରାଯାଏ ଏହି ନବମୀ ତିଥିରେ। ଅଁଳାଙ୍କର ଉତ୍ପତ୍ତି ନବମୀ ତିଥିରେ। ତେଣୁ ଅଁଳା ବା ଅଁଳା କେହି କେହି କହନ୍ତି, ଅଁଳା ଅଁଳା ବା ଅଁଳା ସିଧା କଥା, ଇଏ ଆମ୍ଲା AMLA। ଯେମିତି ଆପଣ ଆମ୍ଲାର ତେଲ ମାନେ ଅତୀବ ମହତ୍ଵପୂର୍ଣ୍ଣ। ତେବେ ଏଇ ନବମୀରେ ବା ଅଁଳା ବୃକ୍ଷରେ କିଏ ସେ ନା ଭଗବାନ ବିଷ୍ଣୁ ଦେବତା ଏବଂ ଋଷିମାନଙ୍କ ଗହଣରେ ନିଜେ ଭଗବାନ ବିଷ୍ଣୁ ବାସ କରନ୍ତି। ତେଣୁ ଏଇ କାର୍ତ୍ତିକ ମାସରେ ଅଁଳା ବୃକ୍ଷର ବିଶେଷ ପୂଜା ଅର୍ଚ୍ଚନା ପାଳିତ ହୁଏ। ତାପରେ ଏଇ କାର୍ତ୍ତିକ ମାସରେ ଅଁଳା ବୃକ୍ଷରୁ ପତ୍ର ବା ଫଳ ତୋଳିବାକୁ ବାରଣ କରାଯାଏ। ତେଣୁ ଆଶ୍ୱିନ ମାସରେ ତୋଳା ଯାଇ କାର୍ତ୍ତିକ ମାସରେ ସେବନ କରିବାର ବିଧି ପ୍ରଚଳିତ ରହିଛି, ଅଁଳାର ବିଧି। ପୁଣି ପଦ୍ମପୁରାଣରେ ଆପଣ ଦେଖିବେ ଉତ୍ତରଖଣ୍ଡରେ କାର୍ତ୍ତିକ ମହାତ୍ମାରେ କୁହାଯାଇଛି, ପ୍ରାତଃ ସ୍ନାନ ପରେ ଶ୍ରୀ ବିଷ୍ଣୁଙ୍କ ନାମ ସ୍ମରଣ କରି ବା ଜଗନ୍ନାଥଙ୍କ ନାମ ସ୍ମରଣ କରି ବା ପତିତ ପାବନଙ୍କ ନାମ ସ୍ମରଣ କରି ମାନେ ଅଁଳା ଜଳ ସିଞ୍ଚନ ଓ ସେବନ ଦ୍ୱାରା ମନୁଷ୍ୟର ସମସ୍ତ କଳ୍ମଶ ଦୂର ହୁଏ ଏବଂ ନିରୋଗ ଓ ସୁନ୍ଦର ସ୍ୱାସ୍ଥ୍ୟ ପ୍ରକାଶ ପାଏ। ଅଁଳା ନବମୀ ପୂଜାରେ, ଅଁଳା ପୂଜାରେ, କେବଳ ଅଁଳା ବୃକ୍ଷର ପୂଜା। ଆମେ ଏପର୍ଯ୍ୟନ୍ତ ରାଧାଙ୍କ ପାଦ ଦର୍ଶନ, ସାକ୍ଷୀ ଗୋପାଳ, ସିଂହ ଦ୍ୱାର, ଦୁଇଟି ସିଂହ ମଧ୍ୟ ଏଠାରେ, ଯେହେତୁ ବୈଷ୍ଣବକୈନ୍ଦ୍ରିକ ମନ୍ଦିର, ଭକ୍ତମାନେ ବଡ଼ ଧୀର ସ୍ଥିରରେ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ମନ୍ଦିର ମୁଖଶାଳା ଏବଂ ଏଠାରେ ମଧ୍ୟ ସିଂହ ଦେଖିବାକୁ ପାଉଛନ୍ତି। ଗଠନ ଶୈଳୀ ଜଗନ୍ନାଥଙ୍କ ମନ୍ଦିରର ଗଠନ ଭଳି, କିନ୍ତୁ ବିଲକ୍ଷଣ ଏହା ଯେ ଏହା ସବୁଠାରୁ ବଡ଼ ମନ୍ଦିର ଜଗନ୍ନାଥଙ୍କ ମନ୍ଦିର, ଯେଉଁଥିରେ କି ଆପଣ ଏଇ ତିନୋଟି ସତ୍ଵ ରଜ ତମରେ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ଏ ସତ୍ଵ ରଜ ତମରେ ଦେଖିଲେ ଗୋଟିଏ ହେଲେ ଅଁଳା, ଗୋଟିଏ ହେଲେ ତୁଳସୀ, ଗୋଟିଏ ହେଲେ ଆପଣମାନେ ପାଇବେ ମାଳତୀ। ଏ ଦର୍ଶନରେ ମଧ୍ୟ ତିନୋଟି ରସ୍ତା ଅଧିକାର ନେଇଛନ୍ତି। ତେବେ ଅଁଳା ବୃକ୍ଷ ତଳେ କ'ଣ ହୁଏ ନା, ହରିନାମ ଯେଉଁମାନେ କୀର୍ତ୍ତନ କରନ୍ତି ସେମାନେ ବିଷ୍ଣୁ ଲୋକ ପ୍ରାପ୍ତି ହୁଅନ୍ତି। ସେଇଥିପାଇଁ କାର୍ତ୍ତିକ ମାସରେ ଶୁକ୍ଳ ପକ୍ଷରେ ନବମୀ ତିଥିରେ କ'ଣ ମାଆମାନେ ବା ହବିଷ୍ୟାଳିମାନେ ବା ଅନ୍ୟ ସାଧୁସନ୍ଥମାନେ ଭକ୍ତମାନେ ଅଁଳା ବୃକ୍ଷ ମୂଳରେ କୀର୍ତ୍ତନ କରି ଚାଲିଥାନ୍ତି। କାର୍ତ୍ତିକ ମାସରେ ଯଦି ଅଁଳା ବୃକ୍ଷ ମୂଳରେ ହବିଷ୍ୟାନ୍ନ ଭୋଜନ କରାଯାଏ ତାହେଲେ ମନୁଷ୍ୟ ନିଷ୍ପାପ ଶରୀରରେ ମୁକ୍ତି ଲାଭ କରେ ଭୋଜନ ଅଁଳା ବୃକ୍ଷ ମୂଳରେ। ବଡ଼ ବଢ଼ିଆ କଥାଟି, ଆକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ଯଦି ପାପ ପଙ୍କିଳରେ ଭରିଯିବେ, କାହିଁକି ଦରିଦ୍ରତା ପାପ ପୂର୍ଣ୍ଣ ମୋ ଜୀବନ ସର, ମାନେ ଏଠି କ'ଣ ହେଉଛି ନା ଆମ ଜୀବନ ହେଉଛି କ'ଣ ନା ସଦାବେଳେ ପାପ ପୂର୍ଣ୍ଣ, ପାପ ରୂପକ ପଙ୍କରେ ଆମେ ଭରି ହେଇକି ରହିଥାଏ। ତେଣୁକରି ଆମେ ଉଦ୍ଧାର ପାଇବା ପାଇଁ ହେଲେ କେବଳ ଗୋଟିଏ କାର୍ଯ୍ୟ କ'ଣ, ଯଦି ଆମେ ଚାହିଁବା ଅଁଳା ବୃକ୍ଷ ମୂଳରେ ମଧ୍ୟ ଭୋଜନ କରିପାରିବା। ଦେଖୁଛନ୍ତି ଆପଣମାନେ ଶକ୍ତିଙ୍କ କଥା, ମା ରାଧାରାଣୀ ଯିଏକି ମାନେ ଏପଟେ ଲକ୍ଷ୍ମୀ ପ୍ରତିମା, ଯିଏ ଆମର ତୋରଣ ଲକ୍ଷ୍ମୀ ବା ଗୁମୁଟ ଲକ୍ଷ୍ମୀ ବା ଆପଣ ଅନ୍ନପୂର୍ଣ୍ଣା ମଧ୍ୟ କହିପାରନ୍ତି, ଯେହେତୁ ଶକ୍ତିଙ୍କ ମୂର୍ତ୍ତି, ଶକ୍ତିଙ୍କ ମୂର୍ତ୍ତି, ଶକ୍ତିମୟୀ ମା ଜଗଧାତ୍ରୀ, ଏଠାରେ ଗୋଟିଏ ସୁନ୍ଦର କଥା ଆସିଛି। ତେଣୁକରି ଏଇ ମାସରେ କ'ଣ ହୁଏ ନା, କାର୍ତ୍ତିକ ମାସରେ ରାଧା ଦାମୋଦର ଉପାସନା ଏବଂ ଏଥିରେ ବ୍ରତ ପାଳନକାରୀମାନେ ବିଧବା ତଥା ଧର୍ମପରାୟଣ ବ୍ରତାଚାରୀମାନେ ଏହି ମାସରେ ପ୍ରାତଃ ସ୍ନାନ, ତୁଳସୀ ଚଉରାରେ ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା, ଅଁଳା ବୃକ୍ଷ ଉପାସନା,
ଅବିସାର୍ଣ୍ଣ ଭକ୍ଷଣ ଏବଂ ରାଧା ଦାମୋଦର ପୂଜା ଇତ୍ୟାଦି ପାଳନ କରନ୍ତି। କିନ୍ତୁ ଆପଣମାନେ ଆଜି ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି କାହାର ମନ୍ଦିର, ସାକ୍ଷୀ ଗୋପାଳଙ୍କ ମନ୍ଦିର, ସାକ୍ଷୀ ଦେବାକୁ ଆସିଥିବା ମହାପ୍ରଭୁଙ୍କର ମନ୍ଦିର। ଏଠାରେ ଯଦିଓ ରାଧାରାଣୀ ମାନେ ମହାପ୍ରଭୁଙ୍କ ପାଖରେ ସନ୍ନିହିତ ପରେ ସ୍ଥାପନା କରାଗଲା, ଆମେ ସେ ସମ୍ପର୍କରେ ଆଲୋକପାତ କରିବା ନିଶ୍ଚିତ, କିନ୍ତୁ ଇଏ ହେଉଛି ବକୁଳ। ସାକ୍ଷୀ ଗୋପାଳ ପ୍ରସିଦ୍ଧ କ'ଣ ପାଇଁ ନା ବକୁଳ ବନ, ଏଠି ସିଦ୍ଧ ବକୁଳ। ମହାପ୍ରଭୁଙ୍କର ଶରୀରରେ ଲାଗୁ ହେଉଥିବା ବା ଲାଗି ହେଉଥିବା ସେନାପଟା ଏଇ ସାକ୍ଷୀ ଗୋପାଳରୁ ହିଁ ଯାଏ, ସିଦ୍ଧ ବନରୁ ଯାଏ ବା ସତ୍ୟବାଦୀ ବନ। ଆଉ ସତ୍ୟବାଦୀଙ୍କୁ ମହାପ୍ରଭୁଙ୍କ ଅଜା ବୋଲି କୁହାଯାଏ ଏ ସ୍ଥାନ। ମହାପ୍ରଭୁ ସତ୍ୟବାଦୀ, ସତ୍ୟସନ୍ଧ ମହାପ୍ରଭୁ, ଏପଟେ ନୈବେଦ୍ୟ ଅର୍ପଣ କରାଯାଉଛି ମହାପ୍ରଭୁଙ୍କୁ। ମହାପ୍ରଭୁ ସହସ୍ର ଶ୍ରେଖା ପୁରୁଖ, ସହସ୍ରାକ୍ଷ ସହସ୍ରପାତ, ସଭୂମିଗୁ ସର୍ବତ ସ୍ପ୍ରେତ୍ୱା ତ୍ୟତିଷ୍ଠ ଦଶାଙ୍ଗୁଲମ୍ମ। ଅର୍ଥାତ୍ ମହାପ୍ରଭୁଙ୍କୁ ସମର୍ପଣ ଏକ ଶ୍ରେଷ୍ଠ ଭାବ, ଯେଉଁ ଫଳମୂଳ ଇତ୍ୟାଦି ମହାପ୍ରଭୁଙ୍କର ଆଳତୀ, ବର୍ତ୍ତମାନ ମହାପ୍ରଭୁଙ୍କର ଆଳତୀ ଚାଲିବ। ନୈବେଦ୍ୟ ସମର୍ପଣ ପରେ ମହାପ୍ରଭୁଙ୍କୁ ଆଳତୀ ହେବ, ଆଳତୀ ପରେ ଆଲଟ, ଆଲଟ ପରେ ଚାମର। ତେବେ ଏଠାରେ ଗୋଟିଏ କଥା, ଅଁଳା ନବମୀ ଦିନ ଅଁଳା ବୃକ୍ଷର ପୂଜା, ରାଧାକୃଷ୍ଣ ମନ୍ଦିର ମାନଙ୍କରେ ଶ୍ରୀରାଧାଙ୍କର ପାଦ ଦର୍ଶନର ଉତ୍ସବ। ତେଣୁ ପୌରାଣିକ ଆଖ୍ୟାନକୁ ଯଦି ଆପଣମାନେ ଦେଖିବେ ତାହେଲେ ଏଥିରେ କାହାଣୀ କିମ୍ବଦନ୍ତୀ ତ ଅନେକ, କିନ୍ତୁ ତ୍ରେତୟା ଯୁଗରୁ ଏ କଥା ମଧ୍ୟ ପ୍ରଚଳିତ ବୋଲି ମଧ୍ୟ କୁହାଯାଏ। ଯଦିଓ ସତ୍ୟ ଯୁଗରେ ଅଁଳା ବୃକ୍ଷଙ୍କର ଉତ୍ପତ୍ତି, ତ୍ରେତୟା ଯୁଗରେ ମଧ୍ୟ ଏହାର ଲକ୍ଷଣ ଆହୁରି ଆମେ ପାଇପାରିବା। କ'ଣ ନା, ଏଇ ଯେଉଁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ଦିନ ଶ୍ରୀରାମଙ୍କ ଦୂତ ଭକ୍ତ, ଯିଏକି ଶ୍ରେଷ୍ଠ ପରମ ଭକ୍ତ ହନୁମାନ, ମା' ଜାନକୀଙ୍କର ପାଦ ଦର୍ଶନ କରିବାର ଲାଭ କରିଥିଲେ। ତାହେଲେ ଏଠି ଜାନକୀଙ୍କ ପାଦ ଦର୍ଶନ ଆସିଥାନ୍ତା, କିନ୍ତୁ ରାଧା ପାଦ ଦର୍ଶନ କାହିଁକି ନା? ତତ୍ୟାର ଏଥିରୁ ସ୍ପଷ୍ଟ ଅନୁମେୟ, ତତ୍କାଳୀନ ସମୟରେ ମା' ମାନଙ୍କର ପାଦକୁ ଦର୍ଶନ କରିବା ଏତେ ସହଜ ସାଧ୍ୟ ନଥିଲା ମହିଷୀ ମା' ମାନଙ୍କର। ତେଣୁକରି ମା' ଜାନକୀଙ୍କ ପାଦକୁ ଦର୍ଶନ କରିବାର ସୌଭାଗ୍ୟ କିଏ ପାଇଥିଲେ ନା? ହନୁମାନ ପାଇଥିଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କର ମାନଭଞ୍ଜନ କରି ପାଦରେ ଅଳତା ଲଗେଇକି ରାସକ୍ରୀଡ଼ା ଆରମ୍ଭ କରିଥିଲେ। ଇଏ ହେଉଛି ଦ୍ୱାପର ଯୁଗର କଥା। ଗାଈ ପ୍ରବେଶ କରିଯିବା ବା ବାଛୁରୀ ପ୍ରବେଶ କରିଯିବା ବାହାନାରେ ରାଧାଙ୍କର ନିଜେ ମାନେ କୃଷ୍ଣ ରୂପ ଧାରଣ କରିବା ଏବଂ ନିଜେ ମାନେ ବସ୍ତ୍ରକୁ ପୁରୁଷ ଭଳି ବସ୍ତ୍ର ପିନ୍ଧିବା, ଆମର ଧୋତି କୁର୍ତ୍ତା ଯେମିତି ଜାତୀୟ ପୋଷାକ, ଧୋତି ଭଳି ବସ୍ତ୍ର ପିନ୍ଧିବା, ଏସବୁ ଦ୍ୱାରା କ'ଣ ହେଲା ନା ମା' ରାଧାରାଣୀଙ୍କ ପାଦ ଦର୍ଶନଟି ହେଇଗଲା ଗୋଟିଏ ଦିନରେ। ତେଣୁକରି ଆଜିର ତାରିଖରେ ମହା ମାନେ ରାଷ୍ଟ୍ରର ମହିଳାମାନେ ପୁରୁଖା ପୁରୁଖା ପୁରୁଣା ମହିଳାମାନେ ଧୋତିକୁ ସବୁ କଛା ମାରିକି ଶାଢ଼ୀ ପିନ୍ଧନ୍ତି, ଆପଣମାନେ ଦେଖିବେ। ଇଏ ହେଉଛି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଦିନଠୁ ହିଁ ସେମାନଙ୍କର ଆରମ୍ଭ ହୋଇଥିଲା, ଏହାର ଜ୍ୱଳନ୍ତ ଉଦାହରଣ। ମା' ରାଧାରାଣୀ କେମିତି ସେଦିନ ମାନେ ଆସିଥିଲେ ଇଏ ଗୋଟିଏ କଥାରେ ଆପଣ ଦେଖିବେ। ତାପରେ ଅନ୍ୟ ଦର୍ଶନରେ ଦେଖିଲେ ସେଦିନ କ'ଣ କଲେ ନା, ମହାପ୍ରଭୁ ଯାଇଥିଲେ ଏଇ ଦିନରେ ମଧ୍ୟ ନାପିତୁଣି ବେଶରେ। ନିଜେ ମହାପ୍ରଭୁ ଶ୍ରୀକୃଷ୍ଣ ଏଇ ଅଁଳା ନବମୀ ଦିନ ମା' ରାଧାରାଣୀଙ୍କର ମାନେ ମାନଭଞ୍ଜନ କରିବା ପାଇଁ ନାପିତୁଣି ବେଶରେ ଯାଇକି ଅଳତା ଲଗେଇ ଦେଇଥିଲେ। ତେଣୁ ପୂର୍ବ ପରମ୍ପରା ଅନୁସାରେ ଅଁଳା ନବମୀରେ ଶ୍ରୀରାଧାଙ୍କର ପାଦ ଦର୍ଶନ ଏବଂ ଶରତ ରାସର ଯେଉଁ ପାଳନ ଏକ ପୁଣ୍ୟ ମାନେ କର୍ମ ରୂପରେ ବିବେଚିତ କରାଯାଏ। ଆପଣ କହିବେ କିଏ ସେ କହିଲା, ଆପଣ କେମିତି ଜାଣିଲେ ପଳେଇଗଲେ କ'ଣ ରାଧାରାଣୀଙ୍କ ପାଦରେ ଅଳତା ଲଗେଇଥିଲେ ନା? ଅଳତା ଲଗେଇଥିଲେ। ଆପଣ ଦେଖିବେ ମହାପ୍ରଭୁ ହେଉଛନ୍ତି କ'ଣ, କେତେବେଳେ କେଉଁ ମୂର୍ତ୍ତି ଧାରଣ କରନ୍ତି, ତେଣୁ ତାଙ୍କୁ କ'ଣ କୁହାଯାଏ, କପଟି କୁଶଳୀ କାରିଗର ଯଦୁପତି, କେତେବେଳେ ଧରୁଥାନ୍ତି କେବଳ ମୂରତି। ମହାପ୍ରଭୁ ବିଭିନ୍ନ ରୂପ ଧାରଣ କରନ୍ତି, ତେଣୁକରି ଶ୍ରୀ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କ ପାଦରେ ଯେଉଁ ଅଳତା ଲଗେଇଦେଲେ ସେଥିପାଇଁ ଗୋଟିଏ ସୁନ୍ଦର କଥା ଆସିଲା, ଲେଖୁ ଲେଖୁ ଲେଖି ଲେଖୁ ଲେଖୁ ଲେଖିଦେଲି ଲାକ୍ଷା ରସ କମ, ଲେଖିଦେଲେ ତହିଁ ପୁଣି ପ୍ରଭୁ ନିଜ ନାମ, ଥରକୁ ଥର ଥରିଲା ତାଙ୍କ କର, ଦେଖି ସଖି ମୁଁ ଯେ କଲି ତମ, ଗୋଦେଲି କହି ମତବୟ କରି ଗର୍ବ ତୋର ଯାଇ ନାହିଁ। ମା' ରାଧାରାଣୀ କହୁଛନ୍ତି ସେ ଲେଖୁ ଲେଖୁ ଅଳତାରେ ତାଙ୍କ ନାଁଟି ଲେଖିଦେଲେ, ମୁଁ ସେତେବେଳେ କ'ଣ କଲି ନା ରାଗରେ ଜର୍ଜର ହେଇଗଲି, ମୁଁ କହିଲି ରେ ନାପିତୁଣୀ ତୋର ମତ ଗର୍ବ ଯାଇନି କି,
कर्पूर गौरम करुणावतारम संसार सारम भुजगेन्द्र हारम सदा वसंतम हृदयारविंदे भवन भवानी सहितम नमामि आरार्तिक्यम समर्पयामि श्रीपतित पावन चरण कमलेभ्यो नमः। इदं विष्णुर्विचक्रमे त्रेधानि दधे पदं समूढमस्य पान् सुरेश्वाहा। महाप्रभुंकु आरती कर्पूर आरती आरार्तिक्यम बा कर्पूर आरती महाप्रभुंकु एठी समर्पण करा जाउछि। एई आरती रे पंच महाभूत निहित थिबारु एथिरे जो धूम्र निर्गत होउछि एई धूम्रनु मध्य मेघंकर सृष्टि। तेणु एठारे महाप्रभुंकु उद्देश्य रे कर्पूर ए वर्तक आपरे आसी जिबे कोन ना वर्तक आरती ये मन भगवान अन्य देवदेवी उद्देश्य रे तथा समस्त जगतवासी उद्देश्य रे ए आरती को मध्य अर्पण करागला। पूजा पंडा सामंत बड़ा सुंदर भाव में महाप्रभुंकर आरती कले यापर पुणी आसीजे कौन ना बर्तक आरती ये कर्पूर आई देखु कड़े सुंदर भाव में बर्तक आरती नाभ्या आसीदंतरिक्ष गुण शीर्षिणोद्यो पदभ्याम भूमिर्देश श्रोत्रा तथा लोकान अकल्पयन्न सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ओम शांति शांति शांति। महाप्रभुं को आरती रे समस्त जगतवासी शांति लाभ करंतु। समस्त जगतवासी अँला नवमी उपलक्षे समस्त जगतवासी आज दिन की सबुठारु मंगलमय हेउ एवं महाप्रभुंकर सीधा प्रसारण माध्यम रे जो माने ये आरती को दर्शन करुछंती सेमानंकर रोग शोक दुख भय दारिद्र्य ये समस्त दूर हेउ एहा ही आम जय जगन्नाथ टीवी परिवार तरफरु माने महाप्रभु चरण रे शतकोटि नमन पूर्वक प्रणिपात पूर्वक प्रार्थना आजीर एही अँला नवमी प्रातः मुहूर्त रे आपण माने बड़ सुंदर भाव देखुछंती महाप्रभुंकर ए बेश माने श्रृंगार रे महाप्रभु बसिंती चलला महाप्रभुंकर आलट पवन ए दिने पवन एटे महाप्रभु पाखे कई बड़ नुहंती कारण यही कथा गोटे मन पड़ जाए दिने सूर्य पवन एमानक भितरे बाद पड़ा बलुआ किए रे बलुआ किए सूर्य कहला मु पवन कहला मु दुहीकर दिने पड़ा बाजी पड़ा बाजी रे शेष को कौन है ना उभय जा महाप्रभु पाखे शरण पशिले जड़े नेत्र सहित एवं जड़े सेवे पवन कहे आज ठारू आपण काम उद्दिष्ट हम तेणु से आलटर गोटे व्यवस्था बोली ये मध्य एक किंवदंती बा एक कथा बा कवि काविक कल्पना तेणुक पवन सेवे महाप्रभु को आलती कर सारापर आलटर सेवा पुणी ए कौन आलटर सूर्य कले ना मु महाप्रभु को सेवा कर सुजोग पाइबी तेणु चंद्र बिंदु आकार रहीगले सूर्य एवं पवन बृहत आकार धारण कले भितरे चंद्र रहिले चंद्र सूर्य एवं भितरे जो बाउंस बा काठीर व्यवहार है यह पृथ्वी तत्व तेणुक आलट पुणी एपटे चामर आसिले गाभी तत्व बाहर महाप्रभुंकर शक्ति तत्व निहित बोली कह तेबे से कहले कौन ना लेखु लेखु लाख्या रस कम लेखिदेले तही निज नाम थर कु थर थरला कर एपटे भगवान लेखुंत हाथ थरुची माने निजे निज नाम टी राधा पादर लेखुं हाथ थरुची देखी सखी मुझे कली तम मु रागिगली माँ राधाराणी भाषा गो देली कही मुदेली कौन कहीदेली ना मत गर्व मत बय गर्व तोर जाना अर्थात यठार महाप्रभु नाम को पादर लेखा को किए कहला तेणु महाप्रभु पाद मैंने राधाराणी पादर निजे महाप्रभु तक नाम लेखिदेव से दिन पाद दर्शन करपटे चामर सेवा निजे महाप्रभु चामर सेवा पाँच गाभी मानकर सेवार जो प्रतीक आपण मैंने देखुं सुंदर भाव एपटे चामर सेवा चली तेणुक से दिन
କ'ଣ ହେଲା ନା ରାଧାଙ୍କ ପାଦ ଦର୍ଶନ କରିବା ବ୍ୟକ୍ତି ବିଶେଷ ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଥାନ୍ତି ଏବଂ ଆଶୀର୍ବାଦ ମଧ୍ୟ ପାଇଥାନ୍ତି। ତେଣୁକରି ମଙ୍ଗଳା ନବମୀରେ ମା ରାଧାରାଣୀଙ୍କର ପାଦ ଦର୍ଶନ କରାଯାଏ। ତେଣୁ ଆଉ ଗୋଟିଏ କଥା ହେଉଛି କ'ଣ, ଆମ ରାଜ୍ୟରେ ଅଁଳା ନବମୀ ଦିନ ସାକ୍ଷୀ ଗୋପାଳ ମନ୍ଦିରରେ ରାଧା ପାଦ ଦର୍ଶନ ଉତ୍ସବ ବିଶେଷ ପ୍ରସିଦ୍ଧି ଲାଭ କରିଛି। କାହିଁକି, କିନ୍ତୁ ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ ଦେଶୀ ପଞ୍ଚକୋଶୀ ନ୍ୟାୟରେ ସମସ୍ତଙ୍କୁ ସେ ବହୁ ଅଧିକାର ପ୍ରଦାନ କରିଛନ୍ତି। ବିଲେଶ୍ୱର, ରାମଚଣ୍ଡୀ, ଗତକାଲି ଆମେ କଥା ହେଉଥିଲେ ଅଷ୍ଟଶମ୍ଭୁ ଅଷ୍ଟଚଣ୍ଡୀଙ୍କ କଥା, ଏବଂ ଅନତି ଦୂରରେ ଆପଣ ଦେଖିବେ ସାକ୍ଷୀ ଗୋପାଳଙ୍କର କଥା, ଏବଂ ସାକ୍ଷୀ ଗୋପାଳଙ୍କ ପରେ ଆପଣ ଅନ୍ୟ ପକ୍ଷରେ ମଧ୍ୟ ମହାପ୍ରଭୁ ଏକାମ୍ର କ୍ଷେତ୍ରର ପ୍ରାଧାନ୍ୟ ବିସ୍ତାର ମଧ୍ୟ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। କାହିଁକି ନା ଏକାମ୍ର କ୍ଷେତ୍ରରେ ଗୋଟିଏ ଆମ୍ର ବୃକ୍ଷ ମୂଳରେ ମହାପ୍ରଭୁ ଥିଲାବେଳେ ବିଦ୍ୟାପତି ସର୍ବପ୍ରଥମେ ସେଇ ମହାପ୍ରଭୁ ଶଙ୍କରଙ୍କ ଆଶୀର୍ବାଦ ପାଇକି ଜଗନ୍ନାଥଙ୍କ ଦର୍ଶନ ପାଇଥିଲେ ତାଙ୍କ କୃପାରୁ। ତେଣୁକରି ଶଙ୍କର ସମସ୍ତଙ୍କର ଗୁରୁ, ଦେବଦେବ ମହାଦେବ ସମସ୍ତଙ୍କର ଗୁରୁ। ତେଣୁକରି ଇଏ ଯେ ଉତ୍କଳ, ଏଠାରେ ଏଭଳି ଏକ ଉତ୍କଳ ସ୍ଥାନ, ତେଣୁ ଶ୍ରୀକ୍ଷେତ୍ର ସମସ୍ତଙ୍କର ସମସ୍ତଙ୍କୁ କିଛି ନା କିଛି ନିଶ୍ଚିତ ଭାବରେ ପ୍ରାଧିକାର ଦେଇଛନ୍ତି। ତେଣୁକରି ଅଁଳା ନବମୀର ଯଦିଓ ମା ରାଧାରାଣୀଙ୍କର ମନ୍ଦିର ବା କୃଷ୍ଣଙ୍କ ସହିତ ମା ରାଧାରାଣୀ ଅଛନ୍ତି, ସାକ୍ଷୀ ଗୋପାଳ ମନ୍ଦିର ଅଛି, ତାହା କେବଳ ମନ୍ଦିରକୁ ଦର୍ଶନ କରିବାକୁ ଆସୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ସାକ୍ଷୀ, କିନ୍ତୁ ବାସ୍ତବରେ ସାକ୍ଷୀ ଦେବା ପାଇଁ ଆସି ମହାପ୍ରଭୁ ସତ୍ୟବାଦୀ, ସତ୍ୟବାଦ ବାଦ ଅର୍ଥ କଥା, ବାଦ ଅର୍ଥ ସତ୍ୟ ରକ୍ଷା କରିବା ପାଇଁ, ନିଜ କଥାକୁ ରକ୍ଷା କରି ସତ୍ୟ ରକ୍ଷା କରି ମହାପ୍ରଭୁ ସତ୍ୟବାଦର ପରାକାଷ୍ଠା ଦେଖାଇଥିବାରୁ ସେ ସ୍ଥାନର ନାମ ସତ୍ୟବାଦୀ। କିମ୍ବଦନ୍ତୀଟି କ'ଣ ନା, ଓଡ଼ିଶାର ଗଜପତି ରାଜା ପୁରୁଷୋତ୍ତମ ଦେବ କ'ଣ କଲେ ନା, ଥରେ କାଞ୍ଚି ବିଜୟ କରି କାଞ୍ଚିରୁ ଦୁଇଟି ଗୋପାଳ ମୂର୍ତ୍ତି ଆଣିଥିଲେ। ଇଏ ଗୋଟିଏ କିମ୍ବଦନ୍ତୀ, ଅନେକ କିମ୍ବଦନ୍ତୀ ଅଛି, ଏହା ଗୋଟିଏ କିମ୍ବଦନ୍ତୀ। ଆଣିଲା ପରେ ସେଇ ମୂର୍ତ୍ତି ପ୍ରଥମେ କ'ଣ କଲେ ନା, ପୁରୀ ମନ୍ଦିରରେ ଆମର ପ୍ରତିଷ୍ଠା କଲେ ଶ୍ରୀମନ୍ଦିର ଭିତରେ। ଆଉ ଗୋଟିଏ ଅଳଙ୍କାର ମହାପ୍ରଭୁଙ୍କୁ ଲାଗିଯାଉଛି, ବା ଯେତେ ଅଳଙ୍କାର ଲଗେଇ ଦିଅ, ଗୋଟିଏ କଥା ଥରେ କହିଥିଲି ତଥାପି ଆଉ ଥରେ କହିଦେଉଛି, ଗୋଟିଏ ମକାନ ଆଉ ଗୋଟିଏ ଦୁଲ୍ହନ, ଇଏ ମହାପ୍ରଭୁ କ'ଣ କି? ଆ ଶକ୍ତି ତତ୍ତ୍ୱରେ ଦେଖୁନାହାନ୍ତି, ମକାନ ଅର୍ଥ ଘର, ଘର ତିଆରି କରିବେ, ଯେତେ ସଜଉଲେ କେତେ ପଇସା ତା ଭିତରେ ଲାଗିଯିବ କହିହେବନି, ଆଉ ଗୋଟେ ଦୁଲ୍ହନକୁ ଆପଣ ସଜେଇବେ, ଯେତେ ଅଳଙ୍କାର ଖଞ୍ଜୁ ନାହାନ୍ତି ତଥାପି ବାକି ରହିଯିବ କେଉଁଠି ନା କେଉଁଠି, ଇଏ ଦୁଇ ଜଣଙ୍କୁ ସଜେଇ ହୁଏନି। ତେଣୁକରି ଏଠି ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ସୁନ୍ଦର ପୁଷ୍ପ ରାଜିରେ ସିଂହଦ୍ୱାର ସଜ୍ଜିତ ହୋଇଛନ୍ତି, ସିଂହଦ୍ୱାର ଶ୍ରୀ ସାକ୍ଷୀ ଗୋପାଳ ମହାପ୍ରଭୁଙ୍କର ସିଂହଦ୍ୱାର। ତେବେ ଓଡ଼ିଶାର ଯେଉଁ ଗଜପତିଙ୍କ ସେ ଦୁଇଟି ଆଣିକି ଦେଲେ କ'ଣ ନା, ଗୋପାଳ ମୂର୍ତ୍ତି, ସେଇ ମୂର୍ତ୍ତି ଦୁଇ ମୂର୍ତ୍ତି ପ୍ରଥମେ ମନ୍ଦିରରେ ରହିଲେ, ମାତ୍ର ପରବର୍ତ୍ତୀ କାଳରେ ଯେତେବେଳେ ମୁସଲମାନମାନଙ୍କ ଆକ୍ରମଣ ହେଲା, ତା ମଧ୍ୟରୁ ଗୋଟିଏ ମୂର୍ତ୍ତି ସତ୍ୟବାଦୀଠାରେ ଏବଂ ଅନ୍ୟଟି ଗୋପ ଅନ୍ତର୍ଗତ କୁଶଭଦ୍ରା ନଦୀ କୂଳରେ ଗଣେଶ୍ୱରପୁର ଗ୍ରାମରେ ପ୍ରତିଷ୍ଠା ଲାଭ କରିଥିଲେ, ଏହା ମଧ୍ୟ ଗୋଟିଏ କଥା ମିଳେ। ତେବେ ଯଦି ପ୍ରତିଷ୍ଠା ଲାଭ କଲେ, ତାହେଲେ ସତ୍ୟବାଦୀର ଯେଉଁ ସାକ୍ଷୀ ଗୋପାଳ ମନ୍ଦିରଟି ପ୍ରାୟ ଅଷ୍ଟାଦଶ ଶତାବ୍ଦୀରେ ନିର୍ମିତ, ଏବଂ ସେହି ସମୟରୁ ସତ୍ୟବାଦୀରେ ସାକ୍ଷୀ ଗୋପାଳ ପୂଜା ପାଇ ଆସୁଛନ୍ତି, ଏକଥା ଇତିହାସକାରମାନେ ମଧ୍ୟ କିଛି କିଛି ମତ ଦିଅନ୍ତି। ତେଣୁକରି ଆଉ ଗୋଟିଏ ମତ କ'ଣ ନା, ଆଉ ଗୋଟିଏ ମତ ଅନୁସାରେ ମାନେ ଜନଶ୍ରୁତି ବା ଲୋକ କଥା ଅନୁସାରେ, ପୂର୍ବେ ମନ୍ଦିରରେ କେବଳ ଗୋପୀନାଥ ମୂର୍ତ୍ତି ପୂଜା ପାଉଥିଲେ, ଠାକୁରଙ୍କର ଯେଉଁ ବଡ଼ ପଣ୍ଡା ଥିଲେ ତାଙ୍କ ନାମ ଥିଲା ବେଲେଶ୍ୱର, ବେଲେଶ୍ୱର ପଣ୍ଡା। ତେବେ ବଡ଼ ପଣ୍ଡା ବେଲେଶ୍ୱରଙ୍କ କନ୍ୟା ଲକ୍ଷ୍ମୀଙ୍କ ପ୍ରତି ମହାପ୍ରଭୁ ଗୋପୀନାଥ ଆସକ୍ତ ହେଲେ, ଏପରିକି ପ୍ରତିଦିନ ଲକ୍ଷ୍ମୀଙ୍କ ବସନଭୂଷଣ ହେଲା, ଏବଂ ଲକ୍ଷ୍ମୀ ମଧ୍ୟ ଗୋପୀନାଥଙ୍କ ପ୍ରତି ଭକ୍ତିଭାବରେ ବିହଳିତ ହୋଇପଡ଼ିଲେ। ଏ କଥାଟି ଯେତେବେଳେ ମାନେ ରକ୍ଷଣଶୀଳ ବ୍ରାହ୍ମଣ ଭାବରେ ବଡ଼ ପଣ୍ଡା ଏବଂ କନ୍ୟା ଲକ୍ଷ୍ମୀଙ୍କ ପ୍ରତି କଟୁ ଭାଷାର ପ୍ରୟୋଗ କରି ସେମାନଙ୍କୁ ମନ୍ଦିର ପ୍ରବେଶ ମଧ୍ୟ ବାରଣ କଲେ, ଏ ଗୋଟିଏ ସେଠି ମାନେ ଆସିଲା କ'ଣ ନା, ଏଇଠି ଗୋଟିଏ କିମ୍ବଦନ୍ତୀ ଅନୁସାରେ ଇଏ ଗୋଟିଏ କଥା ମଧ୍ୟ ଅଛି। ପରେ ଠାକୁରଙ୍କର ସ୍ୱପ୍ନାଦେଶ ହେଲା, ଲକ୍ଷ୍ମୀଙ୍କର ଏକ ପ୍ରତିମା ତାଙ୍କ ସହିତ ମନ୍ଦିରରେ ପ୍ରତିଷ୍ଠା ହେବ, କଥା ଅଛି ପ୍ରତିମା ଗଠନ କାଳରେ ଯିଏ ଲକ୍ଷ୍ମୀ ବେଲେଶ୍ୱର ପଣ୍ଡାଙ୍କ କନ୍ୟା ସେ ଅସୁସ୍ଥ ହୋଇପଡ଼ିଲେ, ଏବଂ ଅଁଳା ନବମୀ ଦିନ ମନ୍ଦିରରେ ପ୍ରତିମାଟିର
प्राण प्रतिष्ठा हेबा संगे संगे लक्ष्मी एपटे प्राण त्याग कले जिकी बेलेश्वर पंडा कन्या तेणु विश्वास करा जाए से लक्ष्मी थिले द्वापर युगर राधा तेणु साक्षी गोपाल मंदिर रे गोपालंक सहित राधांक मूर्ति पूजा पाउछन्ते तेणु द्वापर युगर राधा कृष्ण स्वयं साक्षी गोपाल रे विराजित अर्थात साक्षी होउछन्ती राधा गोपाल होउछन्ती कृष्ण तेणु तांकर नाम रहुछि कोन ना साक्षी गोपाल ये गोटे दर्शन एबे दक्षिणांचल रो नारी माने कोन पाद दर्शन काई गीत हैला मा तो रहिले राधाराणी पाद दर्शन कोन ना दक्षिणांचल रो नारी मानक परी साक्षी गोपाल मंदिर रे श्री राधाराणी को साड़ी पिंधा जाउथिबारु तांकर पाद दुईटी साड़ी द्वारा सर्वदा आवृत होई रहिताए फल रे भक्त माने देवींकर पाद दर्शन रु वंचित हुवंती किंतु किंतु पुणी कौन ना एतिपाई जे ओला नवमी दिन माँ राधा को ओडियाणी बेसरे साड़ी पिंधा जाउथिबारु तांकर पाद दुईटी दृश्यमान हुए तेणु ओला नवमी दिन राधा पाद दर्शन निमन्ते साक्षी गोपाल मंदिर रे माने बहुत यात्री मानकर बा भक्त मानकर समावेश हुए एपटे आपण देखुछंती बड़ा सुंदर भाव रे पतित पावनकर माने विग्रह एवं मूर्ति आ बाकी किमंदी कथा तो अनेक अच्छी किंतु साक्षी गोपाल मंदिर को आम जब देखा महाप्रभु तो आसी से स्थान को साक्षी देवाई तार अनेक कथा किंतु सत्यवादी मंदिर बा साक्षी गोपाल मंदिर जो मनोरम कारुकार्य विशेष नाई मान कि अपूर्व निर्माण कौशल शिल्प चातुरी पराकाष्ठा जदियों ना तीर्थजात्री दृष्टि को आकर्षण सेमती किसी कर तथापि एक स्वीकार करने को हेब जे देव मंदिर केवल कौन सी राजा आर्थिक साण है तेणु यार निर्माण दुईज प्रसिद्ध ब्रह्मचारी द्वारा परिसम्त हो साक्षीपाल मंदिर ये आहरी अग्र अधिकार पाई दुईज मानने ब्रह्मचारी अच्छा मंदिर गोटे छोटिया इतिहास को जब आम दृष्टिपात करवा ताले सेथिरे रहिची कौन केतेक गल्प आउ केतेक किंवदंती एठी महाप्रभु को पूजा पंडा सामंत न्यू छाळी होउचंती एवं तांको प्रार्थना करुचंती नमस्कार करुचंती महाप्रभु को मुंडियाटी मारुचंती हाथ जोड़ी देइचंती ये हाथ प्रभु तुमरी दान ये मन केवल तुमरी पाखरे निवेश रहु एहा ही मोर प्रार्थना आउ मु मंत्र जंत्र तंत्र जहा बड़ भाग्यवान जने प्रसाद टिके पाइगले बड़ भाग्य कथा ये आज ओला नवमी कारण से भाग्य थिले महाप्रभु को दर्शन मिले महाप्रभु को प्रसाद प्राप्ति हुए तेब कौन अच्छी ना देखिए प्रसिद्ध इंजीनियर एवं उत्कलर प्राचीन गुंफा एवं मंदिर मानकर इतिहास गवेषणा तत्वर मनमोहन गांगुली निज भाषा बा स्वरचित भाषा से कौन करा ओडिशा एंड हर रिमेन्स पुस्तक सत्यवादी देवालय संपदर से संपर्क में किसी से उल्लेख कर जहाँ उल्लेख कर संपूर्णवाद टेम्पल ऑफ सत्यवादी इज सिचुएटेड नियर द रेलवे स्टेशन साक्षी गोपाल ऑन द ब्रांच लाइन फ्रॉम कोर्धा रोड टू पुरी ये कथाटी लिखिं एर अर्थ संपूर्ण भाव में ये जी से लिखिं से कथार अर्थ कारण आम यहाँ अग्राधिकार दौने आम ओडिया आमर ओडिया को आम प्राधान्य दबा दरकार तेणु इंग्राजी भाषा से फकीरमोहन सेनापति कहते पढ़ इंग्राजी कहीं मना करूना मात्र पिता कार्य कर जाति कूल चाहे तेणु जेहेतु आम ओडिया आमर जय जगन्नाथ ओडिया जातिर कूल देवता तेणुक उत्कल में सर्वइष्ट आम घर बाड़ी बगिचा पनीपरिया हेल्ले पैड़ फल पणस फलिले आम महाप्रभु उद्देश्य आग समर्पण करें तेणु आम ओडिया जातिर आराध्य देवता कूल देवता होती महाप्रभु श्री जगन्नाथ तेणु सी जहाँ लिखी तार अर्थटी ये आसे जे साक्षी गोपाल स्टेशन पाखे यही मंदिर टी अवस्थित यह गोटे विष्णु मंदिर चैतन्य चरितामृत एवं भक्तमाला ग्रंथ रे देव मंदिर विषय रे नाना किमदंती बा गल्पमाला वर्णित होई देउलर विमान एवं जगमोहनर कौनसी कारुकार्य देखा जाए नाही भितरे प्रतिष्ठित होइतिबा लावण्यमय श्रीकृष्णक प्रतिमूर्ति देखिले जे कौनसी लोक भक्तिर अनुप्राणित हेब मूर्तिटी चिकण कला पत्थर रे तयारी ठीक एक दीर्घकाय पुरुष परि दंडायमान किंतु यार बाम को ठिया होइतिबा राधा मूर्ति श्रीकृष्ण मूर्ति परि एते उच्च नुहे यह खर्बाकृति किंतु देउलर चतुर्दिगर दृश्य अति चमत्कार और मनोहर एक कथाटी सेठी लेखा जाइछ।
ମହାପ୍ରଭୁଙ୍କୁ ଆପଣମାନେ ଆଜି ଦେଖୁଛନ୍ତି। ସବୁଦିନ ଦେଖିବା, ଆଜିର ବୁଧବାର ଦେଖିବା। ପ୍ରତିଦିନ ମହାପ୍ରଭୁ ନୂଆ ନୂଆ ରୂପ ଧାରଣ କରୁଛନ୍ତି, ନୂଆ ରୂପ। କାହିଁକି ନା ନୂଆ ରୂପ, ଯଦି ନୂଆ କିଛି ଦେଖିବ ସତ୍ୟରେ ମହାପ୍ରଭୁଙ୍କୁ ଦେଖ, ସେଇ ପୁରୁଣା ଶରୀର। କିନ୍ତୁ ଆପଣ କାଲି ଦେଖିଥିଲେ କେମିତି, ଆପଣ ଦେଖୁନାହାନ୍ତି? କେହି ଯଦି ସ୍କ୍ରିନ୍ସଟ୍ ମାରିଛନ୍ତି ତା ଭିତରେ ଦେଖନ୍ତୁ, କାଲି କେମିତି ଦେଖାଯାଉଥିଲେ ମଙ୍ଗଳବାର ବାରପାଟିଆ ବସ୍ତ୍ର ପିନ୍ଧିକି, ଆଜି କେମିତି ଦେଖାଯାଉଛନ୍ତି ସବୁଜ ରଙ୍ଗରେ, ସେଇ କଳା ଧଳା ମୁହଁ, ଆଉ କିଛି ନାହିଁ। କିନ୍ତୁ ପୁରୁଣା ଛାଡ଼ି ନାହାନ୍ତି। ଆମ କଳା ଧଳା ଟିଭି ଯେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ସେତେବେଳର ଆନନ୍ଦ କହିଲେ ନ ସରେ। ଦଶ ଜଣଙ୍କ ଘରର ଲୋକ ଏକାଠି, ପିଲା ସବୁ ବସିକି ଆଗରେ ଧାଡ଼ି ବସିଥିବେ, ସେଠି ବସିକି ରାମାୟଣ ଦେଖୁଥିବେ ବା ମହାଭାରତ ଦେଖୁଥିବେ କଳା ଧଳା ଟିଭିରେ। ତା ବହୁ ପ୍ରାକରୁ ଆହୁରି କଳା ଧଳା, ସେତେବେଳେ ଚିତ୍ରାହାର ଦେଖୁଛୁ, ଆମର ମନେ ଅଛି ଆମେ ଚିତ୍ରାହାର ଦେଖୁଥିଲୁ ସବୁ ସେତେବେଳେ ବେଶୀ। ଅନେକ କଥା ଅଛି ସେଥିରେ ମଧ୍ୟ ଦେଖିବାକୁ ମିଳୁଥିଲା କଳା ଧଳା। ଇଏ ମହାପ୍ରଭୁ କଳା ଧଳାକୁ ଗ୍ରହଣ କରି ରହିଛନ୍ତି। କାହିଁକି ନା ବାସ୍ତବରେ ଦୁଇଟି ରଙ୍ଗ, କଳା ଧଳା ରଙ୍ଗ ସବୁଠାରୁ ଶ୍ରେଷ୍ଠ ରଙ୍ଗ। ଏ କଳା ଧଳା ରଙ୍ଗରୁ ଅନ୍ୟ ରଙ୍ଗ ସବୁ ସୃଷ୍ଟି, ଅନ୍ୟ ରଙ୍ଗମାନେ କଳା ଧଳାରେ ସମାହିତ ହୁଅନ୍ତି, ଆଉ ସମାହିତ ହେଲା ପରେ ଯିଏ ଅଧିକ ହେଇଯାଏ ସେ କଳା ପଡ଼ିଯାଏ। ପାଣି ରଙ୍ଗ ବୋଲି ମହାପ୍ରଭୁଙ୍କ ଶରୀରକୁ କୁହାଯାଏ, ଯେଉଁ କଳା ଧଳା ରଙ୍ଗ ମହାପ୍ରଭୁ, ଏ ପାଣି ରଙ୍ଗ। ତେଣୁ ଏଇ ନ୍ୟାୟକୁ ଦେଖିଲେ ସତ୍ୟବାଦୀକୁ ଭୋଇ ବଂଶର ସର୍ବଶେଷ ପ୍ରସିଦ୍ଧ ଏବଂ ସାର୍ଥକ ନାମା ରାଜା ରାମଚନ୍ଦ୍ର ଦେବ ଜଣେ ବ୍ରହ୍ମଚାରୀଙ୍କ ସାହାଯ୍ୟରେ ସାକ୍ଷୀ ଗୋପାଳଙ୍କୁ ଏଠାରେ ଅବସ୍ଥାପିତ କରିଥିଲେ। ତେଣୁ 20 ଏକରରୁ ଅଧିକ ହେବ କେତେକ ବକୁଳ ଏବଂ ଛୁରିଆନା ବୃକ୍ଷରେ ସ୍ଥାନଟି ଆଚ୍ଛାଦିତ, ଯାହାକୁ ବକୁଳ ବନ ବୋଲି କୁହାଯାଏ ବା ବଉଳ କୋଳି ଗଛ ଏଠାରେ ବେଶୀ। ତେଣୁ ବଉଳର ମାଳ ମଧ୍ୟ, ଫୁଲକୁ ମାଳ କରାଯାଏ ଏବଂ ବଉଳ କାଠରେ ମହାପ୍ରଭୁଙ୍କର ସେନାପଟା ମଧ୍ୟ ଲାଗି, ସେନାପଟା ଯାହାକୁ ବର୍ମ ସଂସ୍କୃତିରେ ସନାହ ପଟା, ଯାହା ମହାପ୍ରଭୁଙ୍କର ଶରୀରକୁ ସାଞ୍ଜୁ ଭଳି କାର୍ଯ୍ୟ କରିଥାଏ, ତାହା ଏହି ସତ୍ୟବାଦୀରୁ ଏମାର ମଠ ଶଗଡ଼ିରେ ପୂର୍ବେ ଆସୁଥିଲା, ଏବେ କିନ୍ତୁ ଯାନ ମାନେ ଆମର ବାହନ ଯୋଗେ ଆସୁଛି। ତେବେ କେହି କେହି କୁହନ୍ତି ଯେଉଁ ସିଦ୍ଧବକୁଳ ବନରେ ରାଜା ରାମଚନ୍ଦ୍ରଙ୍କର ଆଦେଶ ମତେ ବାବା ବ୍ରହ୍ମଚାରୀ ସାକ୍ଷୀ ଗୋପାଳଙ୍କୁ ଆଣି ପ୍ରଥମେ ସ୍ଥାପନା କରିଥିଲେ, ସେଠାରେ ମଧ୍ୟ ଗୋଟିଏ ଛୋଟିଆ ଦେବାଳୟର ଅବଶେଷ ମଧ୍ୟ ଦେଖିବାକୁ ମିଳେ। ତେବେ ଏ ବକୁଳ ବନକୁ କ'ଣ କୁହାଯାଏ ନା ଗୁପ୍ତ ବୃନ୍ଦାବନ। ଏଠି ମହାପ୍ରଭୁ ଅଛନ୍ତି, ସାକ୍ଷୀ ଗୋପାଳ ମନ୍ଦିର, ଏଠାରେ ପତିତ ପାବନକୁ ଆପଣମାନେ ଦେଖୁଛନ୍ତି, ସେଠି କିନ୍ତୁ କୁହାଯାଏ କ'ଣ ନା ମହାପ୍ରଭୁଙ୍କର ଗୁପ୍ତ ବୃନ୍ଦାବନ ବକୁଳ ବନରେ, ବକୁଳ ବନକୁ। ତେଣୁ ଓଡ଼ିଶାର ସୂର୍ଯ୍ୟବଂଶୀୟ ରାଜା ପୁରୁଷୋତ୍ତମ ଦେବ କାଞ୍ଚିରୁ ଏହି ସାକ୍ଷୀ ଗୋପାଳ ମୂର୍ତ୍ତି ଆଣି ୟାଙ୍କୁ ପ୍ରଥମେ କଟକ, ତାପରେ ରଥିପୁର ଏବଂ ସର୍ବଶେଷରେ କନ୍ତଳବାଇ ଗ୍ରାମରେ ସ୍ଥାପନ କଲେ ବୋଲି ମଧ୍ୟ ଆଉ ଗୋଟିଏ କଥା ଆସେ। ଏହି କନ୍ତଳବାଇ ଗ୍ରାମଟି ବାଣପୁର ନିକଟବର୍ତ୍ତୀ ଚିଲିକା କୂଳରେ, ସେଇଠାରୁ ସାକ୍ଷୀ ଗୋପାଳ ମୂର୍ତ୍ତିଙ୍କୁ ଅଣାଯାଇ ସତ୍ୟବାଦୀର ସିଦ୍ଧବକୁଳ ବନରେ ରଖାଗଲା। କିନ୍ତୁ ବାବା ବ୍ରହ୍ମଚାରୀଙ୍କର ଇଚ୍ଛା ସାକ୍ଷୀ ଗୋପୀନାଥଙ୍କ ନିମନ୍ତେ ଏହାଠାରୁ ଗୋଟିଏ ବଡ଼ ଦେଉଳ ଦରକାର, ଏଠି ଗୋଟିଏ ପ୍ରଦୀପ, ଭକ୍ତର ପ୍ରଦୀପ ଇଏ ଲାଗିଲା। ଏ ଭକ୍ତଟି କେତେ ମହାନ, ବାସ୍ତବରେ ଏଇ ଯେଉଁ ପ୍ରଦୀପ ଜଳେଇକି ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନେ ମନେ ରଖନ୍ତୁ, ଆଜି ଜନ୍ମଦିନ ପାଳନକୁ ଇଂରାଜୀ କେକ୍ କାଟି ମୁହଁରେ ମଲେଇ ରସ ସେସବୁ ବୋଳିକି କ୍ରିମ୍ ଗୁଡ଼ାକ ବୋଳିକି ନଷ୍ଟ କରନ୍ତୁନି, ଭଗବାନଙ୍କ ଉଦ୍ଦେଶ୍ୟରେ ସେତିକିଟି ଦୀପ ଜଳେଇ ଦିଅନ୍ତୁ, ଅଁଳା ବୃକ୍ଷ ମୂଳରେ ସମସ୍ତେ ବସିକିରି ଶୁଦ୍ଧ ସାତ୍ୱିକ ଭୋଜନ କରନ୍ତୁ, ଦେଖିବେ ବହୁ ଆଗକୁ ଉନ୍ନତି କରିବେ। କାହିଁକିନା ଆଜିର ତାରିଖରେ ଆପଣମାନେ ଦେଖିବେ 90% ରୋଗୀମାନେ ରୋଗୀ ହେଇଗଲେଣି, ବୟସ ଥାଉ ଥାଉ ରୋଗ ଖାଇଯାଉଛି। ସେତେବେଳେ ରୋଗ କ'ଣ ଖାଇବ, ସେତେବେଳେ ତ ଖାଲି କୁଟା ଖାଉଥିଲେ ଆଉ କ'ଣ, ଆଉ ସେ କୁଟା ଖାଇବା ଦ୍ୱାରା ସବୁ ମଜବୁତ ଥିଲେ। କୁଟା ଖାଇବା କ'ଣ ନା କୁଟି ଖାଉଥିଲେ, ଖଟି ଖାଉଥିଲେ, କୁଟିକି ମାନେ କାଟିକି ଖାଉଥିଲେ, ମାନେ କାଟିକି ପିନ୍ଧୁଥିଲେ, କୁଟିକି ଖାଉଥିଲେ। ତେଣୁ ମହାପ୍ରଭୁଙ୍କ ମନ୍ଦିର ଭିତରେ ଏବେ ବି ଆପଣ ଯିବେ ଦେଖିବେ ଢିଙ୍କି ଅଛି, ଚକି ଅଛି, ରୋଷେଇ ଘର ପଟେ ଢିଙ୍କି ପାଇବେ। ଏବେ ବି ମଧ୍ୟ ଚାଉଳ କୁଟା ହେଉଛି, ମହାପ୍ରଭୁଙ୍କ ଆରିସା ଇତ୍ୟାଦି ପିଠା ପ୍ରସ୍ତୁତି କରାଯାଉଛି, କୁଟା ହେଉଛି। ଆଉ ଯଦି ଛୁଆ ନ କାନ୍ଦୁଥିଲା ମା, ମାନେ ଛୁଆ ଖାଉନଥିଲା ମା କୁଟୁଥିଲା, ସେ ଛୁଆ ଖାଇବ, ପାଠ ପଢ଼ୁନଥିଲା ସାରେ କୁଟୁଥିଲେ, ଆଉ ସାଙ୍ଗ ପାଙ୍ଗରେ ଖେଳୁଥିଲେ କୁଟାକୁଟି ହେଉଥିଲେ, ସେ ଭଲ ଏକ୍ସରସାଇଜ୍ ହେଉଥିଲା ସେ କୁଟାକୁଟିରେ। ତେଣୁ ଏସବୁ କୁଟାକୁଟି ଭିତରେ ସେ ଛୁଆ କ'ଣ ହେଉଥିଲା ନା ଯେତେ ଆଗକୁ ଆଗକୁ ଗତି କରୁଥିଲା ତା'ର ଆଉ ଏକ୍ସରସାଇଜ୍, ତା'ର ରୋଗ ବୈରାଗ କିଛି ନଥିଲା। ତେଣୁକରି ସେମାନେ କ'ଣ କରୁଥିଲେ, ଧାନ କୁଡ଼େ ମିଲ୍ ତ ନଥିଲା, ଧାନ କୁଟା ହେଉଥିଲା, କିନ୍ତୁ ଉପର ମାନେ ଯେତେବେଳେ କୁଣ୍ଡା ବାହାରି ପଡ଼ୁଥିଲା ତା'ର ଯେଉଁ ନାଲି ଅଂଶଟି ରହୁଥିଲା ଭିଟାମିନ୍ ଚାଉଳଟି ଖିଆ ହେଉଥିଲା,
ଏଇଲେ କ'ଣ କରାଯାଉଛି ନା ମେସିନରେ ସେ ନାଲିଟିକୁ ମାନେ ପୁରା ଏକଦମ ସରୁ କରିଦେଇକି 1014 ଚାଉଳକୁ ସରୁ କରିଦେବେ, ଜିରା ରାଇସ୍ ହେଇଗଲା, ଆଉ ତକ ଉପର ମଲେଇ ତକ କ'ଣ ହେଲା, ସେ ବିଦେଶକୁ ଗଲା, ବହୁତ ପଇସା ରୋଜଗାର ହେବ। ଆମେ ଖାଇଲା ବେଳକୁ ତସୁ ଖାଇଲୁ, ବର୍ତ୍ତମାନର ଅବସ୍ଥା ଏଇଆ, ବାଡ଼ି ବଗିଚାରୁ ଅମଳ ହେଉଥିଲା। ତେଣୁ ଏସବୁ ମହାପ୍ରଭୁ ଏକମାତ୍ର ଶ୍ରୀ ପତିତ ପାବନ ମହାପ୍ରଭୁ ଯିଏ ନାକୁ ଆସି ନାକଚଣା ଲଗେଇ କଳା ଧଳା ରୂପ ଦେଖୁଛନ୍ତି, ଆମକୁ ଦର୍ଶନ ଦେଉଛନ୍ତି, ଆମେମାନେ ମଧ୍ୟ ବଡ଼ ଧନ୍ୟ ଯିଏକି ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ବାବା ବ୍ରହ୍ମଚାରୀଙ୍କର ଯେତେବେଳେ ଇଚ୍ଛା ଥିଲା ଗୋଟିଏ ବଡ଼ ଦେଉଳ ହେବା ଦରକାର, ସେହି ପ୍ରସ୍ତାବରେ କ'ଣ କଲେ ନା ରାଜା ରାମଚନ୍ଦ୍ର ମଧ୍ୟ ସମ୍ମତି ଦେଲେ। 1851 ମସିହାରେ ପ୍ରାୟତଃ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ରାମଚନ୍ଦ୍ର ଦେବଙ୍କ ପ୍ରରୋଚନାରେ ଏବଂ ବ୍ରହ୍ମଚାରୀଙ୍କର ତତ୍ତ୍ୱାବଧାନରେ ନିର୍ମିତ ହେଲା। କେଉଁ ମନ୍ଦିର? ସାକ୍ଷୀଗୋପାଳ ମନ୍ଦିର। ଆଜି ଆମେ ଶ୍ରୀମନ୍ଦିର, ବଡ଼ଦେଉଳ, ମା ତୋରଣଲକ୍ଷ୍ମୀ, ଆଜି ୟାଙ୍କ ବିଷୟରେ ବେଶୀ କିଛି କହୁନେ ବା କହିବାକୁ ଟିକେ ଆଜି ରହିଯାଉଛେ, କାରଣ ତାଙ୍କରି କଥା ଇଏ, ଯାହା ସବୁ ତାଙ୍କରି କଥା। କିନ୍ତୁ ଯେହେତୁ ଆଜି ଅଁଳା ନବମୀ, କାଲିକି ଆଉ ସାକ୍ଷୀଗୋପାଳ ମନ୍ଦିର ବିଷୟରେ କହିଲେ ଉଷୁମ ଛାଡ଼ିଯିବ, ଆମ ଭିୟର୍ସ ଆସିବେନି, କେହି ଦେଖି ବେଶୀ ଆଉ ଆଗ୍ରହ କରିବେନି, କାରଣ ଯେତେ ଭୋକ ବେଳେ କାର୍ଯ୍ୟ, ଇଏ ହେଉଛି ଅଁଳା ନବମୀ ଆଜି। ତେଣୁ ସାକ୍ଷୀଗୋପାଳରେ ଆଜି ଯେତିକି ଶ୍ରୀମନ୍ଦିରରେ ଭିଡ଼ ନୁହେଁ, ସାକ୍ଷୀଗୋପାଳ ମନ୍ଦିରରେ ତାଠାରୁ ପ୍ରଚୁର ଭିଡ଼। ତେଣୁକରି କିନ୍ତୁ ମୂଳ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଠି ବସି ହସୁଛନ୍ତି, ଏଠି ବି ଅରୁଣ ସ୍ତମ୍ଭ, ସେଠି ମଧ୍ୟ ଅରୁଣ ସ୍ତମ୍ଭ, ଫରକ ଏତିକି ଏଠି 5 ଆପଣ ବିମାନ ସହ ମନ୍ଦିରର ଗଠନ ଶୈଳୀ, ସେଠି 3, ଏଇ ହେଉଛି ଫରକ। ଏଠି ବସିଛନ୍ତି ମା, କିନ୍ତୁ ସେଠି ରାଧାକୃଷ୍ଣ ଉଭୟ ଗୋଟିଏ ସ୍ଥାନରେ ଭିତରେ, ବାକି ଅନ୍ୟ ସ୍ଥାନରେ ବନ ବକୁଳ ବନ ବା ମାନେ ବୃକ୍ଷରାଜୀମାନେ ସେଠି ଶୋଭା ପାଉଛନ୍ତି, ଆଉ ସେଠି ଅଁଳା ପୂଜାର ମଧ୍ୟ ଆପଣ ବ୍ୟବସ୍ଥା ସୁନ୍ଦର ଭାବରେ ଅଛି। ତେବେ କ'ଣ କରାଗଲା ନା ଗୋଟିଏ ଶ୍ରେଷ୍ଠ କଥା ହେଲା, ମନ୍ଦିର ନିର୍ମାଣ କରିବା ପାଇଁ ପଥର କେଉଁଠୁ ଆସିବ? ରାଜା ସିନା ସମ୍ମତି ଦେଇଦେଲେ, କିନ୍ତୁ ଏତେ ଅର୍ଥରାଶି ଦେଇନାହାନ୍ତି, ସେଥିପାଇଁ ଭାଳେଣୀ ପଡ଼ିଲା। କିନ୍ତୁ ବ୍ରହ୍ମଚାରୀ ଯିଏ ଥିଲେ ସିଏ ହେଉଛନ୍ତି ବଡ଼ ବୁଦ୍ଧିମାନ ଏବଂ ପରୋପକାରୀ ବ୍ୟକ୍ତି, ସେ କ'ଣ କଲେ ନା ନିକଟବର୍ତ୍ତୀ ବ୍ରାହ୍ମଣ ଶାସକ ମାନେ ଶାସନମାନଙ୍କୁ ଯାଇକି ସେ ବିନୀତ ଅନୁରୋଧ କରି ଜଣେଇଲେ ଯେ ଆପଣଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଆପଣମାନେ ଦାଣ୍ଡଦୁଆର ପାହାଚରୁ ଖଣ୍ଡିଏ ଖଣ୍ଡିଏ ପଥର ମୋତେ ଦୟାପୂର୍ବକ ସାକ୍ଷୀଗୋପାଳ ମନ୍ଦିର ପାଇଁ ଛାଡ଼ି ଦିଅନ୍ତୁ। ଅର୍ଥ କ'ଣ ଦେଖିଲେ? ୟାର ଅର୍ଥ ତତ୍କାଳୀନ ସମୟରେ ବ୍ରାହ୍ମଣ ଶାସନ ଗ୍ରାମମାନଙ୍କୁ ଆପଣ ଯିବେ, ଦେଖିବେ ଉଚ୍ଚା ଉଚ୍ଚା ପିଣ୍ଡା, ମାନେ ଗୋଟିଏ ଗୋଟିଏ ପଥର ବା ଗୋଟିଏ ଗୋଟିଏ ପାହାଚ ଦାଢ଼ରୁ ଖଣ୍ଡେ ଖଣ୍ଡେ ପଥର ନେଇକି ମନ୍ଦିର ତିଆରି ହୋଇଯିବାର ଦର୍ଶନ ମଧ୍ୟ ଏଠି ଅଛି। ଆଉ ତତ୍କାଳୀନ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ 16 ଶାସନ 32 କରବାଡ଼ର ଯେଉଁ କଥା ଆସିଛି, ତେବେ ସେ 16 ଶାସନ କଥାରେ କ'ଣ ଅଛି ନା ବିହନ ବୋଲି କଥା ଅଛି। ବିହନ ହେଲା କ'ଣ ନା ବୀର ମାନେ ପ୍ରତାପପୁର, ହରେକୃଷ୍ଣପୁର ଏବଂ ନରସିଂହପୁର, ଇଏ ହେଉଛନ୍ତି ମୁଖ୍ୟ ପ୍ରଥମେ, ତାପରେ ଅନ୍ୟ 16 ଶାସନର ବ୍ୟବସ୍ଥା କରାଗଲା। ତେଣୁକରି ବ୍ୟବସ୍ଥା ତ ବହୁତ ରହିଛି, ଆମେ ତା ଭିତରେ ଅବ୍ୟବସ୍ଥା କରିବାନି, ସମସ୍ତେ ସଦାବେଳେ ବ୍ୟବସ୍ଥାମୂଳକ କାର୍ଯ୍ୟ କରିବା ଦରକାର। ବ୍ୟବସ୍ଥାମୂଳକ କାର୍ଯ୍ୟ ଯଦି ଏପଟ ସେପଟରେ ଅବ୍ୟବସ୍ଥା ହୁଏ, କିନ୍ତୁ ମୁଁ ଅନୁରୋଧ କରିବି ସାକ୍ଷୀଗୋପାଳ ମନ୍ଦିର ପାଖରୁ ସେଇ ଭବ୍ୟ ଦୃଶ୍ୟକୁ ଦର୍ଶନ ଦେବା ପାଇଁ ଆମ ଗହଣରେ ସେଠାରେ ଶେଷଦେବ ମହୋଦୟ ଅଛନ୍ତି, ସିଏ ଆପଣଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଆପଣଙ୍କୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।